ତେବେ ପୃଥିବୀକୁ ମାଡ଼ିଆସୁଛି ସୌର ଝଡ଼। ଘଣ୍ଟା ପ୍ରତି 16 ଲକ୍ଷ କିଲୋମିଟର ବେଗରେ ପୃଥିବୀ ଆଡ଼କୁ ମାଡ଼ିଆସୁଛି ସୌର ଝଡ଼। ତେବେ ସୌର ଝଡ଼ ପ୍ରଭାବରେ କେତେ ମାତ୍ରାରେ କ୍ଷତି ହେବ ଏବଂ କେଉଁ କେଉଁ ଜିନିଷ ସବୁ କାମ କରିବ ନାହିଁ, ଖାସ କରି ମଣିଷ ଏବଂ ଜୀବଜନ୍ତୁଙ୍କ ଉପରେ ଏହାର ପ୍ରଭାବ କ'ଣ ରହିବ, ଏନେଇ କ'ଣ କହୁଛନ୍ତି ବିଶେଷଜ୍ଞ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ପୃଥିବୀ ପୃଷ୍ଠକୁ ଏକ ସୌର ଝଡ଼ ମାଡ଼ି ଆସୁଥିବା ନେଇ ଗତ କିଛିଦିନ ହେବ ଚର୍ଚ୍ଚା ଚାଲିଥିଲା ବେଳେ ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଯେକୌଣସି ସମୟରେ ପୃଥିବୀକୁ ମାଡ଼ କରିବ ବୋଲି ଆକଳନ କରାଯାଉଛି। ଏହା ଘଣ୍ଟା ପ୍ରତି ପାଖାପାଖି 16 ଲକ୍ଷ କିଲୋମିଟର ବେଗରେ ପୃଥିବୀ ଆଡ଼କୁ ଗତି କରୁଛି। ଏହାର ଗତି ଆହୁରି ବଢ଼ିପାରେ ବୋଲି ବୈଜ୍ଞାନିକମାନେ କହୁଛନ୍ତି। ପୃଥିବୀରେ ଏହା ମାଡ଼ ହେବା ପରେ ମୋବାଇଲ ଫୋନ୍ ସିଗ୍ନାଲ, ଉପଗ୍ରହ ସିଗ୍ନାଲ ଏବଂ GPS ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ବୈଜ୍ଞାନିକମାନେ ସତର୍କ କରାଇଛନ୍ତି ଯେ ସୌର ଝଡ଼ ପ୍ରଭାବରେ ରେଡିଓ ସିଗ୍ନାଲ, ଯୋଗାଯୋଗ ଏବଂ ପାଣିପାଗ ପ୍ରଭାବିତ ହେବ। ସୂର୍ଯ୍ୟ ବାୟୁମଣ୍ଡଳରୁ ସୃଷ୍ଟି ହୋଇଥିବା ଏହି ସୌର ଝଡ଼ ପ୍ରଭାବ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଉପରେ ପଡ଼ିପାରେ। ସୌର ଝଡ଼ ମାଡ଼ ହେବା ପରେ ପୃଥିବୀର ବାହ୍ୟ ବାୟୁମଣ୍ଡଳରେ ତାପମାତ୍ରା ବଢ଼ିବ। ଏହାର ପ୍ରଭାବରେ ସାଟେଲାଇଟ୍, GPS ନେଭିଗେସନ, ମୋବାଇଲ ଫୋନ୍ ସିଗ୍ନାଲ ଏବଂ ସାଟେଲାଇଟ୍ ଟିଭି ପ୍ରଭାବିତ ହେବ। ଏଥିସହିତ ବିଦ୍ୟୁତ୍ ସରବରାହ ମଧ୍ୟ ପ୍ରଭାବିତ ହୋଇପାରେ। ନାସାର ଆକଳନ ଅନୁସାରେ ସୌର ଝଡ଼ ଘଣ୍ଟା ପ୍ରତି 16 ଲକ୍ଷ କିଲୋମିଟର ବେଗରେ ଆସୁଥିବା ବେଳେ ପୃଥିବୀ ନିକଟବର୍ତ୍ତୀ ହେଲାବେଳକୁ ବେଗ ଆହୁରି ବଢ଼ିପାରେ। ଏହା ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଉପରେ ପ୍ରବେଶ କରିବା ପରେ ସାଟେଲାଇଟ୍ ସିଗ୍ନାଲ ପ୍ରଭାବିତ ହେବ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ପୃଥିବୀର ଚୁମ୍ବକୀୟ କ୍ଷେତ୍ରରେ ଏହି ସୌର ଝଡ଼ ପ୍ରବେଶ କଲେ କ'ଣ ପ୍ରଭାବ ରହିବ, ଏନେଇ ସୂଚନା ଦେଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମ ନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ତାଙ୍କ କହିବା କଥା ହେଲା କି ସୌରମଣ୍ଡଳରେ ବାରମ୍ବାର ବିସ୍ଫୋରଣମାନ ହୋଇଥାଏ, ବେଳେବେଳେ ଏହି ବିସ୍ଫୋରଣ ବଡ଼ ହୋଇଥିଲେ ଏହା ଦ୍ରୁତ ବେଗରେ ପୃଥିବୀ ପୃଷ୍ଠକୁ ମାଡ଼ିଆସେ। ଏଥିରେ ଥିବା ନ୍ୟୁଟନ ଏବଂ ପ୍ରୋଟନ ପରି ସୌର କଣିକା ପୃଥିବୀର ଚୁମ୍ବକୀୟ କ୍ଷେତ୍ରକୁ ପ୍ରଭାବିତ କରିବାର ଆଶଙ୍କା ରହିଛି, ହେଲେ ଏହାର ସାମାନ୍ୟ ପ୍ରଭାବ ରହିବ, କିନ୍ତୁ ସେଭଳି କୌଣସି ବଡ଼ ଧରଣର ଆଶଙ୍କା ନାହିଁ ବୋଲି ସେ କହିଛନ୍ତି। ମଣିଷ କିମ୍ବା ଜୀବଜନ୍ତୁଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ନାହିଁ, ତେଣୁ ଏଥିପାଇଁ ଲୋକମାନେ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି।